ମେଡିକାଲରେ କାର୍ଯ୍ୟରତ ନର୍ସିଂ ଅଫିସରଙ୍କ ସାମ୍ବାଦିକ ସମ୍ମିଳନୀ। ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର ନବନିର୍ବାଚିତ ମେମ୍ବରମାନଙ୍କୁ 100 ମେମ୍ବରମାନେ ବିରୋଧ କରିବାରୁ ନୂଆପଡ଼ା ବ୍ରାଞ୍ଚର ସିନାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ନର୍ସମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧକାରୀ 100 ମେମ୍ବରମାନଙ୍କୁ ଆମେ ତୀବ୍ର ବିରୋଧ କରୁଛୁ ବୋଲି ନର୍ସମାନେ ଉଲ୍ଲେଖ କରିଛନ୍ତି। ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର ଲେଟର ପେଡ଼କୁ ଅପବ୍ୟବହାର ଆସୋସିଏସନର ନବନିର୍ବାଚିତ ମେମ୍ବର ନାମରେ ସରକାର ପାଖରେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। ଏକ୍ସ ମେମ୍ବର ବର୍ଷ ବର୍ଷ ଧରି ଆସୋସିଏସନରେ ରହିଥିଲେ ସୁଦ୍ଧା କୌଣସି ଆଖିଦୃଶ୍ୟ କାମ କରିନଥିବାରୁ ଏବେ ଅଲ୍ ଓଡ଼ିଶା ଆସୋସିଏସନ ଏକ୍ସ ମେମ୍ବରମାନଙ୍କୁ ବିରୋଧ କରାଯାଉଛି ବୋଲି ନର୍ସିଂ ଅଫିସରମାନେ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ସେପଟେ ଯେଉଁମାନେ ଆସୋସିଏସନରେ ନବନିର୍ବାଚିତ ଅଛନ୍ତି ସେମାନଙ୍କୁ ସଂଘର କାର୍ଯ୍ୟ ତୁଲାଇବା ପାଇଁ ସୁଯୋଗ ଦିଆଯିବାକୁ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି। ସେନାବାହିନୀ ମେଡିକାଲର ନର୍ସିଂ ଅଫିସର ନୀଳିମା ପ୍ରିୟଦର୍ଶିନୀ ଜେନା, କେସି ଡୁମ୍ଡୁମ୍ ଏବଂ ମାନସୀ ସିଂ। ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ରଖାହେଇଛି ଆମର ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର 2017 2019 ଭିତରେ ଗୋଟେ ଇଲେକ୍ସନ୍ ହେଇଥିଲା। ତ 2019 ଯେଉଁ କାର୍ଯ୍ୟକର୍ତ୍ତା 2017 ଯେଉଁ କାର୍ଯ୍ୟକର୍ତ୍ତା ଇଲେକ୍ଟ ହେଇଥିଲେ ସେମାନଙ୍କର 2019 ସେମାନଙ୍କର କାର୍ଯ୍ୟକାଳ ସରିଯାଉଛି। ତାପରେ ଆମର ଯେତିକି ଅଲ୍ ଓଡ଼ିଶା ନର୍ସେସ୍ ଆସୋସିଏସନର ଯେତିକି କର୍ମକର୍ତ୍ତା ଯେଉଁଠି ଅଛନ୍ତି ସମସ୍ତେ ଗୋଟେ ଆମେ ଲେଖିକି ଦେଇଥିଲୁ, ଯେଉଁ ପ୍ରିଭିୟସ୍ ଯେଉଁମାନେ ଇଲେକ୍ଟ ହେଇଥିଲେ ସେମାନଙ୍କୁ ଗୋଟେ ଲେଖିକି ଦେଇଥିଲୁ ଯେ ଏଇ ଇଲେକ୍ସନ୍ କରାଯାଉ। 2019 ପରଠୁ ଇଲେକ୍ସନ୍ ହେଲା ନାହିଁ, କାହିଁକିନା କୋଭିଡ଼ ପେଣ୍ଡାମିକ୍ ଲାଗି ରହିଲା ତ ଇଲେକ୍ସନ୍ ହେଇପାରିଲା ନାହିଁ। ତ ଏଣ୍ଟରିମ୍ କମିଟି ଆଉ ଗୋଟେ ଗଠନ କରାଗଲା ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନରେ, ଆଉ ସେମାନେ ଗୋଟେ ହୋମ୍ ଡିପାର୍ଟମେଣ୍ଟକୁ ଲେଖିକି ଦେଲେ ଯେ ଆମକୁ ଇଲେକ୍ସନ୍ ପାଇଁ ଆଲାଓ କରାଯାଉ ବୋଲି। ଯେହେତୁ କେଉଁଠି କୋଭିଡ଼ ପେଣ୍ଡାମିକ୍ ଅଛି, ଗ୍ୟାଦରିଂ ହେଇପାରିବନି, ତ ଭର୍ଚୁଆଲ୍ ମୋଡ଼୍ରେ ଆମକୁ ଇଲେକ୍ସନ୍ କରିବା ପାଇଁ ସେମାନେ ଆଲାଓ କଲେ। ତାପରେ ଆମେ ଭର୍ଚୁଆଲ୍ ମୋଡ଼୍ରେ ଇଲେକ୍ସନ୍ କଲୁ, ଇଲେକ୍ସନ୍ କରିକି ନୂଆ ଇଲେକ୍ଟ ମେମ୍ବରମାନେ ଆମର ଇଲେକ୍ଟ ହେଲେ ଆଉ ସେମାନେ ଓର୍ଥ ବି ନେଲେ। କିନ୍ତୁ ଯେଉଁମାନେ ପ୍ରିଭିୟସ୍ଲି ଯେଉଁମାନେ ବଡ଼ି ମେମ୍ବର ଥିଲେ, ଯେଉଁମାନେ 2017 ଇଲେକ୍ଟ ହେଇଥିଲେ, ସେମାନେ ଆମର ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର ଯେଉଁ ପେଡ଼୍ ଅଛି ତାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆଉ ଯେଉଁମାନେ ରିସେଣ୍ଟଲି ଯେଉଁମାନେ ଇଲେକ୍ଟ ହେଇଛନ୍ତି ସେମାନଙ୍କ ନାଁରେ, ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟକୁ ଦୁନିଆ କଥା ଲେଖିକି ଦେଉଛନ୍ତି, ଯେଉଁଟାକୁ ଆମେ ନୂଆପଡ଼ା ବ୍ରାଞ୍ଚ ସିନାପାଲି ତରଫରୁ ତୀବ୍ର ନିନ୍ଦା କରୁଛୁ ଆଉ ତାକୁ ବିରୋଧ କରୁଛୁ। ଆଜି ଯାଏ ସେମାନେ ଆମ ପ୍ରଫେସନର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିଲେ ନାହିଁ, ଯାହା ପାଇଁ ଆମର କୌଣସି ଉନ୍ନତି ହୋଇପାରୁନାହିଁ। ତ ଆମେ ଏବେ ଯେଉଁମାନଙ୍କୁ ଇଲେକ୍ଟ କରିଛୁ ଆମେ ଆମର ଆଶା ଅଛି ଆଉ ବିଶ୍ୱାସ ଅଛି ସେମାନେ ଆମ ପ୍ରଫେସନକୁ ଆଗକୁ ନେବେ, ଆମ ଆସୋସିଏସନର ଉନ୍ନତିମୂଳକ କାମ କରିବେ। ତ ସେଥିପାଇଁ ଆମେ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ସେମାନଙ୍କୁ ମେସେଜ୍ କରୁଛୁ କି ଦୟାକରି ସେମାନେ ତାଙ୍କର ଏଭଳି କାର୍ଯ୍ୟକଳାପକୁ ବନ୍ଦ କରନ୍ତୁ ଏବଂ ଯେଉଁ ଇଲେକ୍ଟ ମେମ୍ବର ଏବେ ନୂଆ ହୋଇଛନ୍ତି ସେମାନଙ୍କୁ ତାଙ୍କ କାର୍ଯ୍ୟଭାର କରିବା ପାଇଁ ସେମାନଙ୍କୁ ତାଙ୍କୁ ସୁଯୋଗ ଦିଆଯାଉ। ନୂଆପଡ଼ାରୁ ଛଶ କେତନ ରଣାଙ୍କ ରିପୋର୍ଟ ଓ ନ୍ୟୁଜ୍।